ଆଜି ଥିଲା ବୁଢ଼ା ରଜାର ଶୀତଳ ଷଷ୍ଠୀ ଯାତ୍ରାର ମୌଲାଭାର କାର୍ଯ୍ୟକ୍ରମ। ତ ଦେଖିପାରୁଥିବେ ଆପଣମାନେ, ଆମେ ଝୁଣ୍ଟି ପକା କାର୍ଯ୍ୟକ୍ରମଟା ଆରମ୍ଭ କରିଦେଇଥିଲୁ। ପାରମ୍ପରିକ ପ୍ରଥା ଅନୁସାରେ ମୌଲାଭାର କହିଲେ କନ୍ୟାର ପରିବାର ବିବାହ ଉତ୍ସବ ପୂର୍ବରୁ କିମ୍ବା ବିବାହ ଉତ୍ସବ ଆଗରୁ ବର ପରିବାର ମାନେ ବଜା ଗଜା, ମିଠା ମିଠା ଆଉ ଭିନ୍ ଭିନ୍ ଜିନିଷ ନେଇକରି ଆଏସନ୍। ବହୁତ କମ୍ ଲୋକକୁ ବିବାହର ସବୁ କାମ ଦେଖବାର ସୁଯୋଗ ମିଲ୍ସି। ଆମେ ସମ୍ବଲପୁରବାସୀ ବହୁତ ସୌଭାଗ୍ୟ କରିଛୁ ଯେ ଆମେ ଏଇ କଲିଯୁଗରେ ମର୍ତ୍ତ୍ୟପୁରରେ ମାତା ପାର୍ବତୀ ଆଉ ପିତା ଶିବଙ୍କର ବିବାହ ଦେଖିପାରୁଛୁ। ଓଡ଼ିଆ ପରମ୍ପରା ଅନୁସାରେ ଯେନ୍ତା ଚନ୍ଦନ ଟୀକା ଆଉ ଗୋଡ଼ ଧୋଇକିନା ଅତିଥିମାନଙ୍କୁ ସ୍ୱାଗତ କରସନ୍, ମାମୁଁ ଘର ଲୋକମାନଙ୍କୁ ଆଗମନ କରସନ୍, ହେନ୍ତା ଓଡ଼ିଆ ପରମ୍ପରା ହିସାବରେ ଆମର ବୁଢ଼ା ରଜାର ସ୍ଥାନୀୟ ଅଞ୍ଚଳର ସାହାନୀ ପରିବାର ଖୁବ୍ ସୁନ୍ଦର ଭାବେ ଆଗମନ କରଉଥିଲେ। ଆଉ ଇ ସବୁ ତ ଜଗତ ଜନନୀ ମାତା ଆଉ ଜଗତର ପିତା ଯାହା ଚାହୁଁଛନ୍ ତାହା ହେଉଛି। ଆମେ ତ ବାସ୍ ଅଭିନୟ କରୁଛୁ।